हेलो साଙ୍ଗମାନେ ତ ମୁଁ ସକାଳ ସକାଳ ଭାଇ ବୋଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ତ ଆପଣମାନେ ମର୍ଣ୍ଣିଂ ୱାକ୍ କରନ୍ତି କି ନାହିଁ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ମର୍ଣ୍ଣିଂ ୱାକ୍ କରିକି ଆଗକୁ ଯିବା। ଆପଣ ଗୀତ ଶୁଣିଛନ୍ତି ନା ଚାଲୁ ଚାଲୁ ଚଲା ବାଟେ ସେମିତି ବାଟ ଜାଡ଼ୁ ପଡ଼ିଛି ଆମେ ସିଆଡ଼କୁ ଯିବା। ଚାଲ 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 ଧରିବନି ମେନ୍ ରୋଡ଼ ଧରିବନି ନା। ହଉ ଚାଲ ଆଗକୁ ଯିବା ମାଡ଼ି ଚାଲିବା। ସେତେ ଆଡ଼େ ରୋଡ଼ ପଡ଼ିଛି ସେତେ ଆଡ଼େ ଯିବା। ତ ଚାଲ ଚାଲ ସିଧା ଆଗକୁ ଚାଲ ଚାଲ ପହଞ୍ଚିଗଲି ଯାଇକିରି ଆଉ ଏକ ଏରିଆରେ। ଆରେ ଏ ଜାଗାଟାର ନାଁ କ'ଣ ମୁଁ ତ ଜାଣିନି କ'ଣ ବି ଆରେ ହଁ ଭଲ ପଡ଼ିଲା ସାଙ୍ଗମାନେ ବମସନ୍ଦ୍ରା। ତ ଏଇଥିଲା ବମସନ୍ଦ୍ରା ରୋଡ଼ ତ ଆଗକୁ ମୁଁ ଚାଲିନି ଚାଲି ଚାଲି ଆଗରେ ଗୋଟେ ପିଲା ଚାଲିଛି ଅଙ୍କେଇ ବଙ୍କେଇ ଚାଲିଛି। ଚାଲ ଭାଇ ଏମିତି ଚାଲ ଲାଇଫ୍ ଷ୍ଟାଇଲ୍ ଏମିତି। ଆରେ ଏଠି କ'ଣ ଏତେ ଲୋକ ଛିଡ଼ା ହେଇଛନ୍ତି। अभी मजा आएगा ना भिड़ो। ଆରେ ଇଏ ତ ପୁରା ମାଛ ବିକ୍ରି ହେଉଛି ଆଉ ଦେଖୁନ କେତେ ଭେରାଇଟିର ମାଛ ଅଛି ଏଠି। ମୁଁ କହିଲି ଆରେ ମର୍ଣ୍ଣିଂ ୱାକ୍ ଆସିଛି ତ ମାଛ ବି ନେଇକି ପଳେଇବା ନାହିଁ। ଦେଖନ୍ତୁ କେତେ ଭେରାଇଟିର ମାଛ ଏଠି ଅଛି ସବୁ। ତ ଆପଣମାନେ ମାଛ ନେବେ କି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ। ତ ଏଠି ଦେଖନ୍ତୁ କେତେ ମାଛ ଶିଳା ରୋହି ଫାର୍ସି। ତ ଏବେ ଆମେ ଆର ପଟକୁ ଯିବା କାହିଁକି ସେଠି ବି ବହୁତ ଲୋକ ଛିଡ଼ା ହେଇଛନ୍ତି ସେଠି କ'ଣ ବିକ୍ରି ହେଉଛି ଦେଖିବା। ତ ମୁଁ ପୁଣି ଆଗକୁ ଚାଲିବି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପରିବା ମେଲା ହେଇଛି। ଆମ ଓଡ଼ିଆ ବଙ୍ଗାଳୀ ଭାଇମାନେ ବିକ୍ରି କରୁଛନ୍ତି। ତ ମୁଁ ରୋଡ଼ କ୍ରସ୍ କରି ଆର ଗଲି ସାଙ୍ଗମାନେ ରୋଡ଼ କ୍ରସ୍ କଲା ପରେ ଏପଟେ ସେପଟେ ଦେଖିବେ ନହେଲେ ଗାଡ଼ି ଆସି ପିଟି ଦେଲା ପରେ କିଛି इसकी गारंटी मैं नहीं दे सकता। ଏଇଟା ସେଇ ମାଛ ବିକ୍ରି ହେଉଛି ବହୁତ ଲୋକ ଛିଡ଼ା ହେଇଛନ୍ତି। ଆରେ ବା ବହୁତ ଭଲ ଭଲ ମାଛ ବିକ୍ରି ହେଉଛି ରୋହି ଫାର୍ସି। ଆରେ ତ ମିଳିଲା ତ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ରହିଲି ଜୟ ଜଗନ୍ନାଥ।